महोदय, वापस करना पड़ेगा ये कला कानून। कला कानून वापस करो, वापस करो, वापस करो। ये कला कानून नहीं चलेगा, नहीं चलेगा, नहीं चलेगा। क्या सोचते हैं? अरे ପ୍ରାଇଭେଟ୍ ବସ୍ ଡ୍ରାଇଭର ଆଜ୍ଞା, ଆମେ ଯେତେ ଡ୍ରାଇଭର ଭାଇମାନେ ଅଛୁ ଗରିବ ଲୋକ ଆଏ, ଆମର ଘରମାନେ ବି ଆମେ ବନେଇ ନାଇଁ ପାରବାର ତାଲି, ଖପର ଘରମାନଙ୍କେ ବି ରହୁଛୁ ଆଜ୍ଞା। ଦୁର୍ଘଟଣାଟା ମାନେ ଅକସ୍ମାତ ହେଇଛି, କିଏ ତ ଜାଣିକରି ନେଇ ଚେପେ, ମଦ ପାଣି ପିଇକରି ବି ଆସିକରି ବି ଦରକାର ପଡ଼ିଲେ ଗାଡ଼ିରେ ପିଟି ହେଇକରି ମରି ବି ଯାଉଛନ୍। ସେଟା ଲାଗି ସେଟା ଲୋକେ ନାଇଁ ବୁଝିବାର, ଆମକେ ଟିକେ ଡ୍ରାଇଭରକେ ନିନ୍ଦା କରୁଛନ୍ ଯେ ନାଇଁ ଚେପେଇ ଦେଲା ବୋଲିକରି। ହେଲେ ଆଜ୍ଞା, ଆମେ ସରକାର ଯେନ୍ ଇ ଯେନ୍ ଲାଗୁଟା ଯେନ୍ କରିଛନ୍, 7 ଲକ୍ଷ ଟଙ୍କା ଜରିମାନା ଆଉ 10 ବର୍ଷ ଜେଲ୍, ଇଟା ଯଦି ହେବା ବୋଲେ ଆଜ୍ଞା ଆମେ କେନ୍ତା କରି ଗାଡ଼ି ଚଲାମୁ? ଆମେ କୁନି ମଜି କରି ଖାଇମୁ ଆଜ୍ଞା, ଆର୍ ଯଦି ବି ସେ ନିୟମ ନାଇଁ ଘୁଞ୍ଚାବେ ସେତେ ପର୍ଯ୍ୟନ୍ତ ଆମେ ଗାଡ଼ି ନେଇ ଷ୍ଟେରିଂ ନେଇଛୁ ଆଜ୍ଞା। କାଣା ଜବାବ ଦଉଛେ ଆମେ? କେମିତି ଆକ୍ସିଡେଣ୍ଟ କମ୍ ହେବା, ଡ୍ରାଇଭର ଡରବେ, ସେଥିଲାଗି ନିୟମ ପାଳନ କଲୁ ବୋଲଛେ। ଆରେ ସରକାର କାଣା ଜାଣିଛେ ଆକ୍ସିଡେଣ୍ଟ କେମିତି ହେଉଛି ଯେ? ଜାଣିଛେ କା ସରକାର କେନ୍ ଡ୍ରାଇଭରକୁ ପଚାରିକି ନିୟମ ଲାଗୁ କରିଛେ? ଅଫିସରେ ବସିକି ଏସି ଚେୟାର ତମେ କାର୍ରେ ଗଲ, ନେତା ମନ୍ତ୍ରୀ ଆଗରେ ପୋଲିସ ମ୍ୟାନ୍ ପଛରେ ପୋଲିସ ମ୍ୟାନ୍, କେଉଁ କେଉଁ ଲାଲ ଡଣ୍ଡାରେ ସବୁ ସାଇଡ୍ କରିକି 100 ସ୍ପିଡ଼ରେ ପଳାଉଛ, କାଣା ତମେ ଜାଣିଲ ହ ଆକ୍ସିଡେଣ୍ଟ କେମିତି ହେଉଛି ଯେ? କି ଖରାପ ବୁଝା ଭାଇ ମାନେ ଗଭର୍ଣ୍ଣମେଣ୍ଟ ମହୋଦୟ, ୱାପିସ କରନା ପଡ଼େଗା ୟେ କଲା କାନୁନ। କଲା କାନୁନ ୱାପିସ କରୋ, ୱାପିସ କରୋ, ୱାପିସ କରୋ। ୟେ କଲା କାନୁନ ନାହିଁ ଚଲେଗା, ନାହିଁ ଚଲେଗା, ନାହିଁ ଚଲେଗା। କ୍ୟା ସୋଚତେ ହୈଁ? ଆରେ ସାହବ, ଏକ